ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଚାକିରି ଏବଂ ନିଯୁକ୍ତି ସମ୍ବନ୍ଧୀୟ ସୂଚନା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ ଦେଖୋ ଶିଖ ନ୍ୟୁଜକୁ ଜଏନ୍ କରନ୍ତୁ। ନମ୍ବର 1, ଅଧିକ ଡାଲି ରଖିବା ମନା, ଧାର୍ଯ୍ୟ ହେଲା ଷ୍ଟକ୍ ସୀମା। ଡାଲି ଦାମକୁ ନିୟନ୍ତ୍ରଣ ମଧ୍ୟକୁ ଆଣିବା ପାଇଁ କେନ୍ଦ୍ର ସରକାର କାଲି ଡାଲିର ଷ୍ଟକ୍ ସୀମା ଧାର୍ଯ୍ୟ କରିଛନ୍ତି। ଏଥିପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ନିଷ୍ପତ୍ତିକୁ ତତ୍କାଳ ଭିତ୍ତିରେ କାଲିଠାରୁ ଲାଗୁ କରାଯାଇଛି। ମୁଗ ଡାଲିକୁ ବାଦ୍ ଦେଇ ଅନ୍ୟ ସବୁ ପ୍ରକାର ଡାଲି ପାଇଁ ଆସନ୍ତା ଅକ୍ଟୋବର 31 ପର୍ଯ୍ୟନ୍ତ ଷ୍ଟକ୍ର ସୀମା ଧାର୍ଯ୍ୟ କରାଯାଇଛି। ପାଇକାରୀ ବିକ୍ରେତାମାନେ ନିଜ ପାଖରେ ଅତି ବେଶୀରେ 200 ଟନ୍ ଡାଲି ରଖିପାରିବେ। କୌଣସି ଗୋଟିଏ ପ୍ରକାର ଡାଲି 100 ଟନ୍ରୁ ଅଧିକ ରଖିପାରିବେ ନାହିଁ। ଖୁଚୁରା ବିକ୍ରେତାମାନେ 5 ଟନ୍ରୁ ଅଧିକ ଡାଲି ନିଜ ପାଖରେ ରଖିପାରିବେନି। ସେହିପରି ଡାଲି ପ୍ରକ୍ରିୟାକରଣ କରୁଥିବା ମିଲ୍ଗୁଡ଼ିକ ପୂର୍ବ 3 ମାସର ଉତ୍ପାଦନ କିମ୍ବା ବାର୍ଷିକ ଉତ୍ପାଦନ କ୍ଷମତାର 25 ପ୍ରତିଶତରୁ ଅଧିକ ଡାଲି ନିଜ ପାଖରେ ରଖିପାରିବେନି ବୋଲି ସରକାର ଘୋଷଣା କରିଛନ୍ତି। ଷ୍ଟକ୍ ସୀମା ଧାର୍ଯ୍ୟ କରାଯାଇଥିବାରୁ ଯେଉଁମାନେ ଧରାପଡ଼ିବେ, ସେମାନଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଦେଶରେ ଡାଲି ଉପଲବ୍ଧତା ବଢ଼ାଇବା ଲାଗି ହରଡ଼, ବିରି ଓ ମୁଗ ଆମଦାନୀକୁ ନିଷିଦ୍ଧ ବର୍ଗରୁ ବାଦ୍ ଦିଆଯାଇଛି। ଫଳରେ ଆମଦାନୀକାରୀମାନେ ଏହିସବୁ ଡାଲି ଅଧିକ ମାତ୍ରାରେ ଆଣିପାରିବେ। ନମ୍ବର 2, ଶିଶୁରୋଗ ବିଶେଷଜ୍ଞଙ୍କ କୋଭିଡ ଚିକିତ୍ସା ତାଲିମ କାର୍ଯ୍ୟକ୍ରମ ଉଦ୍ଘାଟିତ। କୋଭିଡର ତୃତୀୟ ଲହର ଶିଶୁଙ୍କ ପାଇଁ ବିପଦ ହେବ ବୋଲି ଆଶଙ୍କା କରାଯାଉଛି। ତେଣୁ ଏହାର କିଭଳି ସଫଳ ମୁକାବିଲା କରାଯିବ, ସେ ଦିଗରେ ଆଗୁଆ ପଦକ୍ଷେପ ସ୍ୱରୂପ କାଲିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ଶିଶୁରୋଗ ବିଶେଷଜ୍ଞମାନଙ୍କ କୋଭିଡ ଚିକିତ୍ସା ତାଲିମ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଡାକ୍ତର, ନର୍ସ ଏବଂ ଅନ୍ୟ ପାରାମେଡିକାଲ କର୍ମଚାରୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ତାଲିମ କାର୍ଯ୍ୟକ୍ରମ ସରକାରଙ୍କ 5T ଯୋଜନା ଅନ୍ତର୍ଗତ ଟେକ୍ନୋଲୋଜି ଆଣ୍ଡ ଟିମ୍ ୱାର୍କ ଆଧାରରେ ପ୍ରସ୍ତୁତ କରାଯାଇଛି। ତାଲିମ କାର୍ଯ୍ୟକ୍ରମରେ ରାଜ୍ୟର 317 ବ୍ଲକ ଓ 50ଟି ଉପଖଣ୍ଡ ଚିକିତ୍ସାଳୟର ପ୍ରାୟ 1000 ଡାକ୍ତର ଏସ୍ସିବି ମେଡିକାଲ କଲେଜ ସହିତ ଯୋଡ଼ି ହୋଇ ତାଲିମ ନେଇଥିଲେ। ଏସ୍ସିବି ଦକ୍ଷତା ବିକାଶ ଟିମ୍ର ବିଶେଷଜ୍ଞମାନେ ଡାକ୍ତରମାନଙ୍କୁ ଭିଡିଓ କନଫରେନ୍ସ ମାଧ୍ୟମରେ ତାଲିମ ଦେଇଥିଲେ। ନମ୍ବର 3, ଜିଲ୍ଲା ସ୍ତରରେ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ପରେ ଗର୍ଭବତୀଙ୍କୁ ଦିଆଯିବ କୋଭିଡ ଟିକା। ବର୍ତ୍ତମାନ ପରିପ୍ରେକ୍ଷୀରେ ରାଜ୍ୟର ଗର୍ଭବତୀ ମହିଳାଙ୍କୁ କୋଭିଡ ଟିକା ଦିଆଯିବ ନାହିଁ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ ସିଡିଏମ୍ଓଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଏହା ପୂର୍ବରୁ ଗର୍ଭବତୀଙ୍କୁ ଟିକା ଦିଆଯିବ ନେଇ କେନ୍ଦ୍ରରୁ ମାର୍ଗଦର୍ଶିକା ଆସିଥିଲା। କିନ୍ତୁ ଏବେ ଗର୍ଭବତୀମାନଙ୍କୁ ଟିକା ଦିଆଯିବ ନାହିଁ। ରାଜ୍ୟ ସରକାର କହିଛନ୍ତି ଯେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଖୁବ୍ ଶୀଘ୍ର କର୍ମଶାଳାର ଆୟୋଜନ କରିବ। ଏହାପରେ ରାଜ୍ୟ ପକ୍ଷରୁ ଜିଲ୍ଲା ସ୍ତରରେ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯିବ। ତେଣୁ କିଛି ଦିନ ଅପେକ୍ଷା କରିବାକୁ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର କର୍ମଶାଳା ପରେ ରାଜ୍ୟ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଏହି ସୂଚନା ଦେଇଛନ୍ତି। ନମ୍ବର 4, ପର୍ଯ୍ୟଟକଙ୍କ ପାଇଁ ଚିଲିକା ଭିତରକନିକାରେ ଭାସିବ ନୂଆ ଡଙ୍ଗା। ପର୍ଯ୍ୟଟନସ୍ଥଳୀରେ ନୌବିହାର କରିବାକୁ ଆଉ ପୁରୁଣା କାଠଡଙ୍ଗାରେ ଯିବାକୁ ପଡ଼ିବନି। ତାହାର ସ୍ଥାନ ନେବ ଆଧୁନିକ ଡଙ୍ଗା। ଫାଇବର ଗ୍ଲାସ୍ ରେନଫୋର୍ସ ପ୍ଲାଷ୍ଟିକ୍ ଡଙ୍ଗାରେ ବସି ପର୍ଯ୍ୟଟକ ନୌବିହାରର ମଜା ନେବେ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ଦୁଇ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଚିଲିକା ଓ ଭିତରକନିକାରେ ଡଙ୍ଗା ବଦଳିବାକୁ ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକମାନେ ଏହି ସୁବିଧା ପାଇବାର ସମ୍ଭାବନା ରହିଛି। ଓଡ଼ିଶା ପର୍ଯ୍ୟଟନ ନୀତି 2020ରେ ଥିବା ବ୍ୟବସ୍ଥା ଅନୁଯାୟୀ ଡଙ୍ଗା ବଦଳାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 2025 ସୁଦ୍ଧା ଏ ବାବଦରେ 24 କୋଟି ଟଙ୍କା ଖର୍ଚ୍ଚ ହେବ। ସବୁ ଡଙ୍ଗାର ରଙ୍ଗ ସମାନ ହେବ ଓ ଯାତ୍ରୀଙ୍କ ନିରାପତ୍ତା ପାଇଁ ଆବଶ୍ୟକ ସୁବିଧା ବି ରହିବ। ମାଛଧରା ଓ ମାଲ ପରିବହନ କାର୍ଯ୍ୟରେ ନିୟୋଜିତ ଡଙ୍ଗାକୁ ବଦଳାଯିବ ନାହିଁ। ପାଣିପାଗ ସୂଚନା, 24 ଘଣ୍ଟା ମଧ୍ୟରେ ରାଜ୍ୟର 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଜୁଲାଇ 4ରୁ 5 ତାରିଖ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କଟକ, ଜଗତସିଂହପୁର ଓ ଖୋର୍ଦ୍ଧା ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ଅଗଷ୍ଟ 14ରେ national entrance screening test. Bhubaneswar national institute of science education and research ଅର୍ଥାତ୍ ନାଇଜରରେ 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି ପାଠ୍ୟକ୍ରମରେ ନାମଲେଖା ଲାଗି ଅଗଷ୍ଟ 14ରେ ନ୍ୟାସନାଲ୍ ଏଣ୍ଟ୍ରାନ୍ସ ସ୍କ୍ରିନିଂ ଟେଷ୍ଟ ଅର୍ଥାତ୍ ନେଷ୍ଟ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀ ଜୁଲାଇ 15 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅଗଷ୍ଟ 3ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ ଆରମ୍ଭ ହେବ। ଦେଶର 90ଟି ସହରରେ ଏହି ପ୍ରବେଶିକା ପରୀକ୍ଷା କରାଯିବ। ସେଥିମଧ୍ୟରୁ ଓଡ଼ିଶାର 13ଟି ସହର ଯଥା ଭୁବନେଶ୍ୱର, ଖୋର୍ଦ୍ଧା, ଅନୁଗୁଳ, ବାଲେଶ୍ୱର, ବରଗଡ଼, ବାରିପଦା, ବ୍ରହ୍ମପୁର, କଟକ, ଢେଙ୍କାନାଳ, ଝାରସୁଗୁଡ଼ା, ରାୟଗଡ଼ା, ରାଉରକେଲା ଓ ସମ୍ବଲପୁରରେ ପରୀକ୍ଷା କେନ୍ଦ୍ର କରାଯିବ। ସେପ୍ଟେମ୍ବର 1ରେ ପରୀକ୍ଷାଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 7, ରାଫେଲ କିଣାରେ ଦୁର୍ନୀତି ଅଭିଯୋଗ ନେଇ ଫ୍ରାନ୍ସରେ ହେବ ନ୍ୟାୟିକ ତଦନ୍ତ। 36ଟି ରାଫେଲ ବିମାନ ଖରିଦ କରିବା ଲାଗି 2016ରେ ଭାରତ ସହ ହୋଇଥିବା ରାଫେଲ ରାଜିନାମାରେ ଦୁର୍ନୀତି ଓ ପକ୍ଷପାତ ହୋଇଛି ବୋଲି ଉଠିଥିବା ଅଭିଯୋଗର ତଦନ୍ତ ଲାଗି ଫ୍ରାନ୍ସ ତଦନ୍ତ ଆରମ୍ଭ କରିଛି। ଭାରତୀୟ ମୁଦ୍ରା ହିସାବରେ ପ୍ରାୟ 59,000 କୋଟି ଟଙ୍କାର ଏହି ଚୁକ୍ତିର ବିଚାର ବିଭାଗୀୟ ତଦନ୍ତର ନେତୃତ୍ୱ ନେବା ଲାଗି ଜଣେ ଫରାସୀ ବିଚାରପତିଙ୍କୁ ନିଯୁକ୍ତ କରାଯାଇଛି। ଜୁନ୍ 14 ତାରିଖରୁ ଔପଚାରିକ ଭାବେ ଏହି ତଦନ୍ତ ଆରମ୍ଭ ହୋଇଛି। ଫ୍ରେଞ୍ଚ ପବ୍ଲିକ ପ୍ରସିକ୍ୟୁଟର ସର୍ଭିସର ଅର୍ଥନୈତିକ ଅପରାଧ ଶାଖା କହିଛି ଯେ 36ଟି ଲଢ଼ୁଆ ବିମାନ ଖରିଦ କରିବା ଲାଗି ଫରାସୀ ବିମାନ ନିର୍ମାତା ଡାସୋ ଏବଂ ଭାରତ ସରକାରଙ୍କ ମଧ୍ୟରେ ହୋଇଥିବା ଚୁକ୍ତିରେ ଦୁର୍ନୀତି ଏବଂ ପକ୍ଷପାତ ହୋଇଛି ବୋଲି ଉଠିଥିବା ଅଭିଯୋଗର ତଦନ୍ତ କରିବ। ସୂଚନା ଥାଉ କି, ରାଫେଲ ବିମାନ କିଣାରେ କେନ୍ଦ୍ର ସରକାର ଦୁର୍ନୀତି କରିଛନ୍ତି ବୋଲି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ରାଫେଲକୁ ଅଧିକ ମୂଲ୍ୟ ଦେଇ କିଣା ହୋଇଛି ବୋଲି ସେ ଅଭିଯୋଗ କରିଛନ୍ତି। ନମ୍ବର 8। ନୂଆ ସ୍କୁଲ ଖୋଲିବାକୁ 9ରୁ ଆବେଦନ, 5 ବର୍ଷ ଲାଗି ମିଳିବ ସିଓଆର୍। ଘରୋଇ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ପ୍ରଦାନ ଲାଗି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। 2021-22ରୁ 2025-26 ଶିକ୍ଷାବର୍ଷ, ଅର୍ଥାତ୍ ଆସନ୍ତା 5 ବର୍ଷ ପାଇଁ ସିଓଆର୍ ପ୍ରଦାନ କରାଯିବ। ଯେଉଁ ବିଦ୍ୟାଳୟଗୁଡ଼ିକର ସିଓଆର୍ ନାହିଁ ଏବଂ 2022-23 ଶିକ୍ଷାବର୍ଷରୁ ନୂତନ ବିଦ୍ୟାଳୟ ଖୋଲିବାକୁ ଚାହୁଁଥିବା ସଂସ୍ଥାଗୁଡ଼ିକ ଏଥିପାଇଁ ଆବେଦନ କରିପାରିବେ। ଜୁଲାଇ 9ରୁ ଅନଲାଇନ୍ ଆବେଦନ ଲାଗି ପୋର୍ଟାଲ ଖୋଲିବ। ଏହି ଆବେଦନ ପ୍ରକ୍ରିୟା ସେପ୍ଟେମ୍ବର 9 ପର୍ଯ୍ୟନ୍ତ ଚାଲିବ। ଆବେଦନ ପ୍ରକ୍ରିୟା ଶେଷ ହେବା ପରେ ସ୍କୁଲଗୁଡ଼ିକର ଭିତ୍ତିଭୂମି ଯାଞ୍ଚ ହେବ। ଜିଲ୍ଲା ଶିକ୍ଷା ଅଧିକାରୀମାନେ ସମସ୍ତ ଯାଞ୍ଚ ପ୍ରକ୍ରିୟା ଶେଷ କରି ନଭେମ୍ବର 5 ସୁଦ୍ଧା ଅନଲାଇନରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟରେ ରିପୋର୍ଟ ଦାଖଲ କରିବେ। ସ୍ଥିତି ଅନୁଧ୍ୟାନ କରିବା ପରେ ଡିସେମ୍ବର 15 ସୁଦ୍ଧା ନିର୍ଦ୍ଦେଶାଳୟ ପକ୍ଷରୁ ନୂଆ ସ୍କୁଲ ଖୋଲିବା ଓ ସିଓଆର୍ ପ୍ରଦାନ ଅନୁମତି ଦିଆଯିବ। ଡିଇଓଙ୍କ ସ୍ତରରେ ଡିସେମ୍ବର 31 ସୁଦ୍ଧା ସିଓଆର୍ ଓ ନୂଆ ସ୍କୁଲ ଖୋଲିବା ଲାଗି ଅନୁମତି ଦିଆଯିବ। ନମ୍ବର 9। ମାଗଣା ରେସନ ଯୋଜନାରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଓ ପଦ୍ମଚିହ୍ନ ରଖିବା ଲାଗି ରାଜ୍ୟ ୟୁନିଟ୍ମାନଙ୍କୁ କହିଲା ବିଜେପି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ବଣ୍ଟନ ହେଉଥିବା ମାଗଣା ରେସନ କେନ୍ଦ୍ରଗୁଡ଼ିକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବିଜେପିର ପତାକା ସଂକେତ ପ୍ରଦର୍ଶନ କରିବା ଲାଗି ବିଜେପି ଶାସିତ ରାଜ୍ୟମାନଙ୍କୁ କୁହାଯାଇଛି। ରେସନ ବ୍ୟାଗରେ ବିଜେପି ସଂକେତ ପଦ୍ମ ପ୍ରଦର୍ଶିତ ହେବା ଉଚିତ ବୋଲି ନିର୍ଦ୍ଦେଶାବଳୀରେ ସ୍ପଷ୍ଟ ଉଲ୍ଲେଖ ଅଛି। କୋଭିଡ-19 ମହାମାରୀର ଦ୍ୱିତୀୟ ପ୍ରବାହ ସମୟରେ ଗରିବମାନେ ସମ୍ମୁଖୀନ ହେଉଥିବା ଆର୍ଥିକ ଅସୁବିଧାକୁ ହ୍ରାସ କରିବା ଲାଗି ଏବର୍ଷ ଆଉ 2 ମାସ ବା ଜୁନ୍ ମାସ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ପୁନଃ ପ୍ରବର୍ତ୍ତନ କରାଯାଇଥିଲା। ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଏହି ଯୋଜନା ଦ୍ୱାରା ମୁଣ୍ଡପିଛା 5 କିଲୋ ଲେଖାଏଁ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି। ସମ୍ପ୍ରତି ଏହି ଯୋଜନା ନଭେମ୍ବର ଶେଷ ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯାଇଛି। ନମ୍ବର 10। ବ୍ଲୁ ଫ୍ଲାଗ ସ୍ତରୀୟ ଆଉ ପାଞ୍ଚ ବେଳାଭୂମି, ପୁରୀରେ ତିନି, ଗଞ୍ଜାମରେ ଦୁଇ। ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ପ୍ରସ୍ତୁତ କରାଯାଇଥିବା ବ୍ଲୁ ଫ୍ଲାଗ ବେଳାଭୂମି ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହାସଲ କରିଛି। ପୁରୀ ଯାଉଥିବା ପର୍ଯ୍ୟଟକଙ୍କ ପାଇଁ ଏହା ଏକ ଆକର୍ଷଣର କେନ୍ଦ୍ର ପାଲଟିଛି। ଏବେ ବେଳାଭୂମି ପର୍ଯ୍ୟଟନ ମାନଚିତ୍ରରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ପୁରୀ ଓ ଗଞ୍ଜାମ ଜିଲ୍ଲାରେ ପାଞ୍ଚଟି ବେଳାଭୂମିକୁ ବ୍ଲୁ ଫ୍ଲାଗ ସ୍ତରରେ କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଗୋଟିଏ ବେଳାଭୂମିର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା ବେଳେ ଆଉ ଚାରିଟିର କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଗଞ୍ଜାମ ଜିଲ୍ଲାର ପତି ସୋନାପୁର ଓ ହରିପୁର, ପୁରୀର ନୀଳାଦ୍ରି ମୁହାଣ ଓ ଜାହାନିଆ ପୀର ବେଳାଭୂମିକୁ ବ୍ଲୁ ଫ୍ଲାଗ ବେଳାଭୂମି ପରି ବିକଶିତ କରାଯିବ। ରାଜ୍ୟ ପର୍ଯ୍ୟଟନ ବିଭାଗ ଏଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ଏହା ମଧ୍ୟରୁ ନୀଳାଦ୍ରି ବେଳାଭୂମିର କାର୍ଯ୍ୟ ଜାରି ରହିଛି। ଏଠାରେ କୌଣସି ପ୍ରକାର ସ୍ଥାୟୀ ନିର୍ମାଣ କରାଯିବ ନାହିଁ। ଶୌଚାଳୟ, ପର୍ଯ୍ୟଟକଙ୍କ ବସିବା ପାଇଁ ସ୍ଥାନ, ସୋଲାର ଲାଇଟିଂ ବ୍ୟବସ୍ଥା, ୱାଚ୍ ଟାୱାର ଆଦି ନିର୍ମାଣ କରାଯିବ। ନମ୍ବର 11। ରାଫେଲ ଦୁର୍ନୀତି ଯାଞ୍ଚ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିବେଦନ କଲା କଂଗ୍ରେସ। ରାଫେଲ ରାଜିନାମାର ତଦନ୍ତ ପାଇଁ ଫ୍ରାନ୍ସ ବଡ଼ ପଦକ୍ଷେପ ନେବା ପରେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିତ ସଂସଦୀୟ ପ୍ୟାନେଲ ଗଠନ କରିବାକୁ ନିବେଦନ କରିଛି କଂଗ୍ରେସ। ଏହା ପୂର୍ବରୁ ଫ୍ରାନ୍ସ ସରକାର ରାଫେଲ କିଣାରେ ଦୁର୍ନୀତିର ଗନ୍ଧ ବାରିଥିବାରୁ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ଫ୍ରାନ୍ସର ଏଭଳି ପଦକ୍ଷେପ ପରେ ସ୍ଥାନୀୟ ପ୍ୟାନେଲ ଗଠନ କରିବାକୁ ନିବେଦନ କରିବାକୁ କହିବା ସହ ଯୁଦ୍ଧ ବିମାନ କ୍ରୟରେ ହୋଇଥିବା ଦୁର୍ନୀତି ବିଷୟରେ ଜାଣିବା ପାଇଁ ଏହା ହେଉଛି ଏକମାତ୍ର ଉପାୟ ବୋଲି କହିଛି କଂଗ୍ରେସ। କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା ଏକ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ରାଫେଲ ଚୁକ୍ତିରେ ହୋଇଥିବା ଦୁର୍ନୀତି ବର୍ତ୍ତମାନ ସ୍ପଷ୍ଟ ହୋଇଛି। ଫ୍ରାନ୍ସ ସରକାର ତଦନ୍ତ ନିର୍ଦ୍ଦେଶ ଦେବା ପରେ କଂଗ୍ରେସ ଦଳ ଏବଂ ରାହୁଲ ଗାନ୍ଧୀଙ୍କ କଥା ଆଜି ସତ ପ୍ରମାଣିତ ହୋଇଛି। ଯେହେତୁ ଏହି ମାମଲା ଜାତୀୟ ସୁରକ୍ଷା ଏବଂ ପରିଚୟ ସହିତ ଜଡ଼ିତ, ସେଥିପାଇଁ ସୁପ୍ରିମକୋର୍ଟ ନୁହନ୍ତି, ଏକ ନିରପେକ୍ଷ ମିଳିତ ସଂସଦୀୟ ପ୍ୟାନେଲ ଯାଞ୍ଚ ହେଉଛି ଏହାର ଏକମାତ୍ର ଉପାୟ। ନମ୍ବର 12। ଓଡ଼ିଶାକୁ ନାବାର୍ଡ ଦେଲା 388 କୋଟି। ଜାତୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ ନାବାର୍ଡ ପକ୍ଷରୁ ଓଡ଼ିଶା ସରକାରଙ୍କୁ 388 କୋଟି ଟଙ୍କାର ପାଣ୍ଠି ମଞ୍ଜୁର କରାଯାଇଛି। ଏହି ପାଣ୍ଠି ଚାରିଟି ମେଗା ପାନୀୟ ଜଳ ପ୍ରକଳ୍ପ ସ୍ଥାପନ କରିବା ଓ ସଡ଼କ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯିବ। ଗ୍ରାମୀଣ ଭିତ୍ତିଭୂମି ବିକାଶ ପାଣ୍ଠି ଅଧୀନରେ ନାବାର୍ଡ ଏହି ସହାୟତା ପ୍ରଦାନ କରିଛି। ନାବାର୍ଡ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁଯାୟୀ, ଚାରିଟି ମେଗା ପାନୀୟ ଜଳ ପ୍ରକଳ୍ପ କୋରାପୁଟ, ବାଲେଶ୍ୱର ଓ ମାଲକାନଗିରି ଜିଲ୍ଲାରେ ସ୍ଥାପନ କରାଯିବ। କୋରାପୁଟର ବୈପାରିଗୁଡ଼ା, ବାଲେଶ୍ୱର ନୀଳଗିରି ଓ ମାଲକାନଗିରିର ମାଲକାନଗିରି ଓ କାଲିମେଳା ବ୍ଲକରେ ପାନୀୟ ଜଳ ପ୍ରକଳ୍ପଗୁଡ଼ିକୁ ସ୍ଥାପନ କରାଯିବ। ଏହା ବ୍ୟତୀତ ନାବାର୍ଡ ଦେଇଥିବା ପାଣ୍ଠିକୁ ରାଜ୍ୟର 15ଟି ଜିଲ୍ଲାରେ 20ଟି ଗ୍ରାମୀଣ ସଡ଼କର ନିର୍ମାଣ ଓ ଉନ୍ନତିକରଣ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯିବ। ନମ୍ବର 13। ବଡ଼ଦାଣ୍ଡରେ ଛାତ ଉପରେ ଛିଡ଼ା ହୋଇ କେହି ବି ଦେଖିପାରିବେ ନାହିଁ ରଥଯାତ୍ରା। ଗତବର୍ଷ ଭଳି ଚଳିତ ବର୍ଷ ରଥଯାତ୍ରାରେ ବଡ଼ଦାଣ୍ଡ ଲୋକଙ୍କୁ ରଥଯାତ୍ରା କଟକଣାରେ ବିଶେଷ କିଛି କୋହଳ କରାଯାଇ ନାହିଁ। ଗତବର୍ଷ ରଥଯାତ୍ରା ସମୟରେ ପୁଲିସ ପ୍ରଶାସନ କାହାରିକୁ ଘରୁ ବାହାରିବାକୁ ଦେଉନଥିଲା। ଛାତ ଉପରେ ଛିଡ଼ା ହୋଇ କେହି ବି ରଥଯାତ୍ରା ଦେଖିପାରିନଥିଲେ। ଯେଉଁମାନେ ଦେଖିବାକୁ ଚେଷ୍ଟା କରିଥିଲେ, ସେମାନଙ୍କୁ ପୁଲିସ ଗୋଡ଼େଇ ଗୋଡ଼େଇ ପିଟିଥିଲା। ଚଳିତ ବର୍ଷ ବି ଏହି କଟକଣା ଜାରି ରହିବ ବୋଲି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ସେ କହିଛନ୍ତି, ବଡ଼ଦାଣ୍ଡରେ ଯେଉଁମାନଙ୍କ ଘର ରହିଛି, ସେମାନେ ନିଜ ଛାତ ଉପରୁ ରଥଯାତ୍ରା ଦେଖିପାରିବେ ନାହିଁ। ବିଶୃଙ୍ଖଳିତ ହେଲେ ବିହିତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି। ପୂର୍ବରୁ ନିଜ ଛାତ ଉପରୁ ରଥଯାତ୍ରା ଦେଖିପାରିବେ ଲୋକେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ହେଲେ ଏହି ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଥିବା ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି। ନମ୍ବର 14, କୋଭିଡରୁ ସୁସ୍ଥ ବ୍ୟକ୍ତିଙ୍କୁ ଟିକାର ଗୋଟିଏ ଡୋଜ୍ ଯଥେଷ୍ଟ, କହିଲା ଆଇସିଏମ୍ଆର୍। କୋଭିଡ-19ରୁ ସୁସ୍ଥ ହୋଇଥିବା ଏବଂ ଗୋଟିଏ କିମ୍ବା ଉଭୟ ଡୋଜ୍ ଟିକା ଗ୍ରହଣ କରିଥିବା ବ୍ୟକ୍ତିମାନେ ଡେଲ୍ଟା ଭାରିଏଣ୍ଟ ସହ ଲଢ଼ିବାରେ ଅଧିକ ସକ୍ଷମ। ଆଇସିଏମ୍ଆର୍ ପକ୍ଷରୁ କରାଯାଇଥିବା ଅଧ୍ୟୟନରୁ ଏହା ଜଣାପଡ଼ିଛି। ଅଧ୍ୟୟନରୁ ଜଣାପଡ଼ିଛି ଯେ କୋଭିଡ-19ରୁ ସୁସ୍ଥ ହୋଇ ଗୋଟିଏ କିମ୍ବା ଉଭୟ ଡୋଜ୍ ଟିକା ଗ୍ରହଣ କରିଥିବା ବ୍ୟକ୍ତିମାନେ ଡେଲ୍ଟା ଭାରିଏଣ୍ଟ ସହ ସଫଳତାର ସହ ଲଢ଼ି ପାରୁଛନ୍ତି। କୋଭିଡ ଆକ୍ରାନ୍ତ ନ ହୋଇ କୋଭିସିଲ୍ଡର ଗୋଟିଏ କିମ୍ବା ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତିମାନଙ୍କଠାରୁ ଏମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହୁଛି ବୋଲି କହିଛି ଆଇସିଏମ୍ଆର୍। ଅଧ୍ୟୟନର ଅନୁସନ୍ଧାନରୁ ଜଣାପଡ଼ିଛି ଯେ କୋଭିସିଲ୍ଡର ଏକ କିମ୍ବା ଦୁଇଟି ଡୋଜ୍ ଦିଆଯାଇଥିବା ଅଂଶଗ୍ରହଣକାରୀଙ୍କ ତୁଳନାରେ କୋଭିଡ-19ରୁ ପୁନରୁଦ୍ଧାର ହୋଇ ଟିକାର ଗୋଟିଏ କିମ୍ବା ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତିବିଶେଷଙ୍କୁ ଡେଲ୍ଟା ଭାରିଏଣ୍ଟଠାରୁ ଅଧିକ ସୁରକ୍ଷା ମିଳିଥାଏ। ନମ୍ବର 15, ଐତିହାସିକ ପୋତାଗଡ଼ରେ ହେବ ନୌବିହାର ବ୍ୟବସ୍ଥା। ରାଜ୍ୟ ପର୍ଯ୍ୟଟନ ସଚିବ ବିଶାଲ ଦେବ ଗଞ୍ଜାମ ସହରର ଐତିହାସିକ ପୋତାଗଡ଼ ପର୍ଯ୍ୟଟନସ୍ଥଳୀର ପୁନରୁଦ୍ଧାର ଓ ଉନ୍ନତିକରଣ ଅଗ୍ରଗତି ସମୀକ୍ଷା କରିବା ସହ ଏହାର ଅନୁଧ୍ୟାନ କରିଛନ୍ତି। କୋଭିଡ କଟକଣା ଯୋଗୁଁ ପୁନରୁଦ୍ଧାର କାର୍ଯ୍ୟ ବନ୍ଦ ଥିବା ବେଳେ ବର୍ତ୍ତମାନ ସରକାର କାର୍ଯ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେବା ପରେ କାଲି ପର୍ଯ୍ୟଟନ ସଚିବ ପୋତାଗଡ଼ର କାର୍ଯ୍ୟାବଳୀ ଅଗ୍ରଗତି ଅନୁଧ୍ୟାନ କରିଛନ୍ତି। ଜିଲ୍ଲାପାଳ ବିଜୟ ଅମୃତା କୁଲଙ୍ଗେ ଉନ୍ନୟନ କାର୍ଯ୍ୟର ଅଗ୍ରଗତି ଉପରେ ଆଲୋକପାତ କରିବା ସହ ଏହାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ନେଇ ସୂଚନା ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ପୋତାଗଡ଼ ମୁଖ୍ୟ ଫାଟକ ଋଷିକୁଲ୍ୟା ନଦୀରୁ ଟନେଲ ଯୋଗେ ପାଣି ଅଣାଯାଇ ନୌବିହାର ବ୍ୟବସ୍ଥା, ପର୍ଯ୍ୟାୟକ୍ରମେ ବୋଟିଂ କ୍ଲବ, ଫୁଡ୍ ପ୍ଲାଜା ଆଦି ନିର୍ମାଣ କରାଯିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ନମ୍ବର 16, ସାମ୍ନାକୁ ଆସିଲା ସରକାରୀ ସ୍କୁଲର ସତ, ହାଇସ୍କୁଲ ପରେ 24% ଛାଡ଼ୁଛନ୍ତି ପାଠ। ଦେଶର ଡ୍ରପ୍ ଆଉଟ୍ ତୁଳନାରେ ଓଡ଼ିଶା ବହୁ ଆଗରେ ଅଛି। ହାଇସ୍କୁଲ ଶିକ୍ଷା ପରେ ରାଜ୍ୟର 24% ଛାତ୍ରଛାତ୍ରୀ ପାଠ ଛାଡ଼ୁଛନ୍ତି। ଖାଲି ହାଇସ୍କୁଲ ସ୍ତରରେ ନୁହେଁ, ଉଚ୍ଚ ପ୍ରାଥମିକ ସ୍ତରରେ ବି ଡ୍ରପ୍ ଆଉଟ୍ରେ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ବହୁ ଆଗରେ ରହିଛି। ଉଚ୍ଚ ପ୍ରାଥମିକ ସ୍ତରରେ ଏହି ହାର 4.3% ରହିଛି। 2019-20 ଶିକ୍ଷାବର୍ଷ ଆଧାରରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ ସଦ୍ୟତମ ରିପୋର୍ଟରେ ଏଭଳି ଉଦ୍ବେଗଜନକ ତଥ୍ୟ ସାମ୍ନାକୁ ଆସିଛି। କିନ୍ତୁ ଆଶ୍ୱସ୍ତିକର ବିଷୟ ହେଲା, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଦେଶରେ ଓଡ଼ିଶାର ସ୍ଥିତି 0.9% ଭଲ ଅଛି। ପ୍ରକାଶିତ ଏହି ରିପୋର୍ଟ ଅନୁଯାୟୀ ଦେଶରେ ପ୍ରାଥମିକ ଶିକ୍ଷା ପରେ 1.5%, ଉଚ୍ଚ ପ୍ରାଥମିକରେ 1.8% ଓ ହାଇସ୍କୁଲ ପରେ 17.3% ପିଲା ଅଧାରୁ ପାଠ ଛାଡ଼ୁଛନ୍ତି। ସେହିପରି ଓଡ଼ିଶାରେ ଛାତ୍ରୀଙ୍କ ତୁଳନାରେ ଅଧିକ ସଂଖ୍ୟକ ଛାତ୍ର ଅଧାରୁ ପାଠ ଛାଡ଼ୁଛନ୍ତି। ପ୍ରାଥମିକ ସ୍ତରରେ 0.9% ଛାତ୍ର ଓ 0.8% ଛାତ୍ରୀ ଓ ଉଚ୍ଚ ପ୍ରାଥମିକରେ 4.6% ଛାତ୍ର ଓ 3.9% ଛାତ୍ରୀ ଏବଂ ହାଇସ୍କୁଲ ସ୍ତରରେ 25.7% ଛାତ୍ର ଓ 22.2% ଛାତ୍ରୀ ଅଧାରୁ ପାଠ ଛାଡ଼ୁଥିବା ରିପୋର୍ଟରେ ଉଲ୍ଲେଖ ହୋଇଛି। ନମ୍ବର 17, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2917 ପଜିଟିଭ୍ ଚିହ୍ନଟ, 45 ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2917 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 549, ଅନୁଗୁଳରୁ 86, ବାଲେଶ୍ୱରରୁ 237, ବରଗଡ଼ରୁ 22, ଭଦ୍ରକରୁ 163, ବଲାଙ୍ଗୀରରୁ 7, ବୌଦ୍ଧରୁ 19, କଟକରୁ 422, ଦେବଗଡ଼ରୁ 5, ଢେଙ୍କାନାଳରୁ 77, ଗଜପତିରୁ 6, ଗଞ୍ଜାମରୁ 21, ଜଗତସିଂହପୁରରୁ 119, ଯାଜପୁରରୁ 218, ଝାରସୁଗୁଡ଼ାରୁ 8, କଳାହାଣ୍ଡିରୁ 21, କନ୍ଧମାଳରୁ 13, କେନ୍ଦ୍ରାପଡ଼ାରୁ 79, କେଉଁଝରରୁ 75, ଖୋର୍ଦ୍ଧାରୁ 549, କୋରାପୁଟରୁ 55, ମାଲକାନଗିରିରୁ 59, ମୟୂରଭଞ୍ଜରୁ 165, ନବରଙ୍ଗପୁରରୁ 19, ନୟାଗଡ଼ରୁ 96, ନୂଆପଡ଼ାରୁ 8, ପୁରୀରୁ 132, ରାୟଗଡ଼ାରୁ 53, ସମ୍ବଲପୁରରୁ 22, ସୋନପୁରରୁ 12 ଓ ସୁନ୍ଦରଗଡ଼ରୁ 48 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 45 ସଂକ୍ରମିତଙ୍କର ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ଦେଶରେ 24 ଘଣ୍ଟା ମଧ୍ୟରେ 44,111 ନୂତନ ସଂକ୍ରମଣ ଓ 738 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 18, ଜୁଲାଇ 19ରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ସଂସଦର ମୌସୁମୀ ଅଧିବେଶନ ଜୁଲାଇ 19ରୁ ଆରମ୍ଭ ହୋଇ ଅଗଷ୍ଟ 13ରେ ଶେଷ ହେବାର ସମ୍ଭାବନା ରହିଥିବା କଥା ଶୁକ୍ରବାର ଦିନ ଲୋକସଭା ରିପୋର୍ଟରୁ ଜଣାପଡ଼ିଛି। ଶୁକ୍ରବାର ଦିନ ଜାରି ହୋଇଥିବା ଲୋକସଭାର ଉକ୍ତ ରିପୋର୍ଟରେ ଉଲ୍ଲେଖ ଅଛି ଯେ 2021 ଜୁଲାଇ 19 ତାରିଖ ସୋମବାର ଦିନ 17ତମ ଲୋକସଭାର ଷଷ୍ଠ ଅଧିବେଶନ ଆରମ୍ଭ ହେବ। ସରକାରୀ ବ୍ୟାପାରର ଜରୁରୀ ପରିସ୍ଥିତିକୁ ଚାହିଁ ଏହି ଅଧିବେଶନ 2021 ଅଗଷ୍ଟ 13 ତାରିଖ ଶୁକ୍ରବାର ଦିନ ଶେଷ ହେବାର ସମ୍ଭାବନା ରହିଛି। ରାଜ୍ୟସଭା କହିଛି ଯେ ନୂଆଦିଲ୍ଲୀରେ 2021 ଜୁଲାଇ 19 ତାରିଖ ଦିନ ରାଷ୍ଟ୍ରପତି ରାଜ୍ୟସଭା ଅଧିବେଶନ ଡକେଇଛନ୍ତି। ପରିସ୍ଥିତିକୁ ଚାହିଁ 2021 ଅଗଷ୍ଟ 13 ତାରିଖ ଶୁକ୍ରବାର ଦିନ ଏହି ଅଧିବେଶନ ଶେଷ କରିବା ଲାଗି ସମୟ ଧାର୍ଯ୍ୟ କରାଯାଇଛି। ରାଜ୍ୟସଭା ଆହୁରି ମଧ୍ୟ କହିଛି ଯେ ଉପରୋକ୍ତ ଅଧିବେଶନରେ ସମୁଦାୟ 19ଟି ବୈଠକ ବସିବ। ନମ୍ବର 19, ଗଡ଼ିବ ଆଉ ଛଅ ଯୋଡ଼ା ଟ୍ରେନ୍। ଯାତ୍ରୀଙ୍କ ସୁବିଧା ପାଇଁ ରେଳ ମନ୍ତ୍ରଣାଳୟ ପକ୍ଷରୁ ଅଧିକ ବିଶେଷ ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର କୃଷ୍ଣରାଜପୁରମ ଭୁବନେଶ୍ୱର ବିଶେଷ ଟ୍ରେନ୍ ଜୁଲାଇ 14ରୁ ଭୁବନେଶ୍ୱରରୁ ପ୍ରତି ବୁଧବାର ଓ କୃଷ୍ଣରାଜପୁରମରୁ ଜୁଲାଇ 15ରୁ ପ୍ରତି। ପ୍ରତି ଗୁରୁବାର ଛାଡ଼ିବ। ସେହିପରି ବିଶାଖାପାଟଣା ଭୁବନେଶ୍ୱର ବିଶାଖାପାଟଣା ଦୈନିକ ଚଳାଚଳ କରିବାକୁ ଥିବା ବିଶେଷ ଟ୍ରେନ୍ ବିଶାଖାପାଟଣାରୁ ଜୁଲାଇ 14ରୁ ଓ ଭୁବନେଶ୍ୱରରୁ ଜୁଲାଇ 15ରୁ ଚାଲିବ। ବିଶାଖାପାଟଣା ଭଗତ କି କୋଠି ବିଶାଖାପାଟଣା ସ୍ପେଶାଲ ଭାୟା ରାୟଗଡ଼ା ଟିଟଲାଗଡ଼ ବିଶାଖାପାଟଣାରୁ ଆସନ୍ତା 8 ତାରିଖରୁ ଓ ଭଗତ କି କୋଠିରୁ 10ରୁ ଛାଡ଼ିବ। ବିଶାଖାପାଟଣା ଟାଟାନଗର ବିଶାଖାପାଟଣା ସ୍ପେଶାଲ ଭାୟା ଭୁବନେଶ୍ୱର ଓ କେନ୍ଦୁଝରଗଡ଼ ବିଶାଖାପାଟଣାରୁ 11ରୁ ଓ ଟାଟାରୁ ଜୁଲାଇ 12ରୁ ପ୍ରତି ସୋମବାର ଦିନ ଚାଲିବ। ସେହିପରି ବିଶାଖାପାଟଣା ଦୀଘା ବିଶାଖାପାଟଣା ବିଶାଖାପାଟଣା ନାନ୍ଦେଡ଼ ବିଶାଖାପାଟଣା ସାନ୍ତ୍ରାଗାଛି ତିରୁପତି ସାନ୍ତ୍ରାଗାଛି ବିଶେଷ ଟ୍ରେନ୍ ପରବର୍ତ୍ତୀ ପରାମର୍ଶ ପର୍ଯ୍ୟନ୍ତ ଚଳାଚଳ କରିବ। ନମ୍ବର 20। ଏଣିକି ଭୁବନେଶ୍ୱରରେ ବିନା ସ୍ଲଟ୍ ବରାଦରେ ଟିକା। ବିଏମ୍ସି ପକ୍ଷରୁ ଟିକାକରଣକୁ ଗୁରୁତ୍ୱ ଦିଆଯାଇଛି। ଜୁଲାଇ ଶେଷ ସୁଦ୍ଧା ଭୁବନେଶ୍ୱରବାସୀଙ୍କୁ ସମ୍ପୂର୍ଣ୍ଣ ଟିକାକରଣ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଏହାକୁ ବ୍ୟାପକ କରାଯାଇଛି। ଆସନ୍ତା 5 ତାରିଖରୁ ବିନା ସ୍ଲଟ୍ ବରାଦରେ ଟିକା ଦିଆଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ 10ରୁ ଉର୍ଦ୍ଧ୍ୱ ସ୍ଥାନରେ ଯାନରେ ଟିକାକରଣ ସହିତ ନିୟମିତ ଭାବେ ସମସ୍ତ ସହରାଞ୍ଚଳ ପ୍ରାଥମିକ, ଗୋଷ୍ଠୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ ଜୋରଦାର ଚାଲିଛି। ପୂର୍ବରୁ 10ଟି କେନ୍ଦ୍ରରେ ବିନା ସ୍ଲଟ୍ରେ ନାଗରିକଙ୍କୁ ଟିକା ଦିଆଯାଉଥିବା ବେଳେ ଆସନ୍ତା 5 ତାରିଖରୁ ଆଉ 15ଟି କେନ୍ଦ୍ରରେ ଏହି ବ୍ୟବସ୍ଥା କରିଛି। ଲୋକେ ପରିଚୟପତ୍ର ଦେଖାଇ ଟିକା ନେଇପାରିବେ। ଉଭୟ 18ରୁ 44 ବର୍ଷ ଏବଂ 45ରୁ ଉର୍ଦ୍ଧ୍ୱ ବୟସର ଲୋକ ପ୍ରଥମ ପାଇଁ ଟିକା ନେଇପାରିବେ। ଏହା ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲୁ ରହିବ। ପୂର୍ବରୁ ନିର୍ଦ୍ଧାରିତ 10 ଯାନରେ ଟିକାକରଣ କେନ୍ଦ୍ରରେ ମଧ୍ୟ ଏପରି ସୁବିଧା ଉପଲବ୍ଧ ହେବ। ନମ୍ବର 21। ସତ୍ୟନଗର ଚର୍ଚ୍ଚ ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ ମଞ୍ଜୁର କଲେ 2 କୋଟି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ୱାର୍ଡ ନମ୍ବର 34ର ସତ୍ୟନଗର ସ୍ଥିତ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇ ଓ ଭଉଣୀମାନଙ୍କର ପୂଜା ଗୃହ ଚର୍ଚ୍ଚର ଉନ୍ନତିକରଣ ଏବଂ ନୂତନ ଗୃହ ନିର୍ମାଣାର୍ଥେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସ୍ୱତନ୍ତ୍ର ସହାୟତା ବାବଦରେ 2 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହି ଉନ୍ନତିକରଣ ନିର୍ମାଣ କାର୍ଯ୍ୟ ଆରମ୍ଭ ପାଇଁ ସତ୍ୟନଗର ଚର୍ଚ୍ଚ ପରିସରରେ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଭୂମିପୂଜନ କାର୍ଯ୍ୟକ୍ରମରେ ସତ୍ୟନଗର ଚର୍ଚ୍ଚର ଫାଦର, ବାରବାଟୀ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ଡିଭିଜନ 1 ଗୃହ ଓ ରାସ୍ତା ନିର୍ମାଣ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଏବଂ ଚର୍ଚ୍ଚର କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। ନମ୍ବର 22। ଜିଓ ଶୁଭାରମ୍ଭ କଲା ଜରୁରୀକାଳୀନ ଡାଟା ଋଣ ସୁବିଧା। ଦୈନିକ ଧାର୍ଯ୍ୟ ହାଇସ୍ପିଡ୍ ଡାଟା ପରିମାଣ ଶେଷ କରି ତୁରନ୍ତ ରିଚାର୍ଜ କରିବାକୁ ସମର୍ଥ ହେଉନଥିବା ଜିଓ ବ୍ୟବହାରକାରୀଙ୍କ ପାଇଁ ଜିଓ ଜରୁରୀ ଡାଟା ଋଣ ବ୍ୟବସ୍ଥା ପ୍ରଚଳନ କରିଛି। ଏହି ଅଧୀନରେ ଜିଓ ତାହାର ପ୍ରିପେଡ୍ ଗ୍ରାହକଙ୍କୁ ପ୍ରତ୍ୟେକ 1 ଜିବି ଲେଖାଏଁ ପାଞ୍ଚଟି ହାଇସ୍ପିଡ୍ ଜରୁରୀକାଳୀନ ଡାଟା ପ୍ୟାକ୍ ଋଣ ଆକାରରେ ଯୋଗାଇ ଦେବ। ପ୍ରତ୍ୟେକ ଡାଟା ପ୍ୟାକ୍ ମୂଲ୍ୟ 11 ଟଙ୍କା ରହିଛି। ଜିଓ ଉପଭୋକ୍ତା ନିଜ ଆବଶ୍ୟକତା ଅନୁସାରେ 1 ଜିବି ଡାଟା ପ୍ୟାକ୍ ଋଣ ଆକାରରେ ବ୍ୟବହାର କରି ପରବର୍ତ୍ତୀ ସମୟରେ ଦେୟ ପୈଠ କରିପାରିବେ। ଏହି ସୁବିଧା ଉପଭୋଗ କରିବା ପାଇଁ ଜିଓ ଗ୍ରାହକଙ୍କୁ ମାଇ ଜିଓ ଆପ୍ ଖୋଲି ଏହାର ଉପରେ ବାମ ପଟେ ଥିବା ମେନୁକୁ ଯିବାକୁ ହେବ। ସେଥିରେ ମୋବାଇଲ ସେବା ଅଧୀନରେ ରହିଥିବା ଜରୁରୀ ଡାଟା ଋଣ ବିକଳ୍ପ ପସନ୍ଦ କରିବାକୁ ପଡ଼ିବ। ନମ୍ବର 23। ସାମ୍ବାଦିକ ରାଜୀବ ଶର୍ମାଙ୍କୁ ଗିରଫ କଲା ଇଡି। ଗୁପ୍ତ ସୂଚନା ପ୍ରଦାନ କରି ଚୀନ ଅଧିକାରୀଙ୍କଠାରୁ ବିପୁଳ ଟଙ୍କା ନେଇଥିବା ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସାମ୍ବାଦିକ ରାଜୀବ ଶର୍ମାଙ୍କୁ ଗିରଫ କରିଛି। ପିଏମ୍ଏଲ୍ଏ ଅଧିନିୟମ ଅନୁଯାୟୀ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମୁକ୍ତବୃତ୍ତି ସାମ୍ବାଦିକ ରାଜୀବ ଶର୍ମା ଚୀନ ଗୁପ୍ତଚର ଅଧିକାରୀଙ୍କୁ ଗୋପନୀୟ ତଥ୍ୟ, ସମ୍ବେଦନଶୀଳ ତଥ୍ୟ ପଠାଇଥିବା ଅଭିଯୋଗ ହୋଇଥିଲା। ଏହି ଗୁପ୍ତ ସୂଚନା ପ୍ରଦାନ ବଦଳରେ ରାଜୀବ ଚୀନ ଅଧିକାରୀଙ୍କଠାରୁ ବିପୁଳ ଟଙ୍କା ନେଇଥିବା ଅଭିଯୋଗ ହୋଇଥିଲା। ବିଭିନ୍ନ ଦିଗରୁ ତଦନ୍ତ କରିବା ପରେ ଶନିବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଛି। ପିଏମ୍ଏଲ୍ଏ ଅଧିନିୟମ ଅନୁଯାୟୀ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଇଡି ପକ୍ଷରୁ କୁହାଯାଇଛି। ନମ୍ବର 24। ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ହେବେ ପୁଷ୍କର ସିଂ ଧାମି। ତୀରଥ ସିଂ ରାୱତ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ କାଲି ବସିଥିବା ବିଜେପିର ବିଧାୟକ ଦଳ ବୈଠକରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା ହୋଇଛି। ବିଜେପି ବିଧାୟକ ପୁଷ୍କର ସିଂ ଧାମି ନୂଆ ମୁଖ୍ୟମନ୍ତ୍ରୀ ହେବେ ବୋଲି ଜଣାପଡ଼ିଛି। ଉତ୍ତରାଖଣ୍ଡ ବିଜେପି ଯୁବ ମୋର୍ଚ୍ଚାର ଅଧ୍ୟକ୍ଷ ସାଙ୍ଗକୁ ଦୁଇଥର ବିଧାୟକ ହୋଇଥିବା ପୁଷ୍କର ସିଂଙ୍କ ଉପରେ କେନ୍ଦ୍ରୀୟ ନେତୃତ୍ୱ ଆସ୍ଥା ପ୍ରକଟ କରିଛନ୍ତି। ପୁଷ୍କର ଧାମି ଉତ୍ତରାଖଣ୍ଡର ଖଟିମା ବିଧାନସଭା ଆସନରୁ ବିଧାୟକ ଥିବାବେଳେ ଆର୍ଏସ୍ଏସ୍ର ଜଣେ ସକ୍ରିୟ ସଦସ୍ୟ ଭାବେ ଜଣାଯାଆନ୍ତି। ସୂଚନା ଥାଉ କି, ଗତକାଲି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ନମ୍ବର 25। ଇନଭେଷ୍ଟ ଇଣ୍ଡିଆକୁ ଓସିଓ ଗ୍ଲୋବାଲ ପୁରସ୍କାର। ଇନଭେଷ୍ଟ ଇଣ୍ଡିଆ ପୁଞ୍ଜିନିବେଶ ବିକାଶ ଏଜେନ୍ସି 2021 ପୁରସ୍କାର ଲାଭ କରିଥିବାରୁ ବାଣିଜ୍ୟ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଓସିଓ ଗ୍ଲୋବାଲ ଦ୍ୱାରା ଇନଭେଷ୍ଟମେଣ୍ଟ ପ୍ରମୋସନାଲ ଏଜେନ୍ସି 2021 ପୁରସ୍କାର ପ୍ରଦାନ କରାଯାଇଛି। ଶ୍ରୀ ଗୋଏଲ କହିଛନ୍ତି, କୋଭିଡ-19 ସତ୍ତ୍ୱେ ଭାରତ ନୂଆ ନୂଆ କ୍ଷେତ୍ରରେ ପୁଞ୍ଜିନିବେଶ କରିବା ସହ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିପାରିଛି। ଶ୍ରୀ ଜାଭଡେକର କହିଛନ୍ତି, ଏହା ଭାରତ ପାଇଁ ଏକ ଗୌରବର ମୁହୂର୍ତ୍ତ। ନମ୍ବର 26। ଭିକାରୀଙ୍କୁ ବି କାମ କରିବାକୁ ପଡ଼ିବ, ରାଜ୍ୟ ସବୁକିଛି ଦେଇପାରିବ ନାହିଁ, କହିଲେ ହାଇକୋର୍ଟ। ଭିକାରୀମାନଙ୍କୁ ବି କିଛି କାମ କରିବାକୁ ପଡ଼ିବ। ରାଜ୍ୟ ସରକାର ସେମାନଙ୍କୁ ସବୁକିଛି ଦେଇପାରିବେ ନାହିଁ। କିଛି ଏଭଳି ଐତିହାସିକ ରାୟ ଶୁଣାଇଛନ୍ତି ବମ୍ବେ ହାଇକୋର୍ଟ। ରାଜ୍ୟ ସେମାନଙ୍କୁ ସବୁକିଛି ଯୋଗାଇ ପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ସୂଚନା ଅନୁଯାୟୀ, ବ୍ରିଜେଶ ଆର୍ଯ୍ୟ ନାମକ ଜଣେ ବ୍ୟକ୍ତି ଭିକାରୀ ସ୍ୱାର୍ଥ ଉଦ୍ଦେଶ୍ୟରେ କୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଏହି ଆବେଦନରେ ଗୃହହୀନ ଲୋକଙ୍କୁ ଦିନକୁ ତିନିଥର ଖାଦ୍ୟ, ପାନୀୟ ଜଳ, ରହିବା ଏବଂ ସ୍ୱଚ୍ଛ ଶୌଚାଳୟ ପ୍ରଦାନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେବାକୁ ଦାବି କରିଥିଲେ। ଏହି ଅଜବ ଦାବି ଉପରେ ହାଇକୋର୍ଟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। କୋର୍ଟ କହିଛନ୍ତି, ଯଦି ଆବେଦନରେ ଦିଆଯାଇଥିବା ସମସ୍ତ ଅନୁରୋଧ ଗ୍ରହଣ କରାଯାଏ, ତେବେ ଏହା ଲୋକମାନଙ୍କୁ କାମ ନ କରିବାକୁ ନିମନ୍ତ୍ରଣ କରିବା ପରି ହେବ। ନମ୍ବର 27। ରୁଷରେ ପଞ୍ଚମ ଦିନ ପାଇଁ 650ରୁ ଅଧିକ ମୃତ୍ୟୁ। ରୁଷ ଉପରୁ କୋଭିଡ ସଙ୍କଟ ଥମିବାର ନାଁ ଧରୁନି। ଦେଶରେ ଦୈନିକ 20,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବି ବଢ଼ି ଚାଲିଛି। ସଂକ୍ରମଣର ବୃଦ୍ଧିକୁ ନେଇ ପୁଟିନ ସରକାର ଚିନ୍ତିତ ହୋଇପଡ଼ିଛନ୍ତି। ସରକାର ଲୋକମାନଙ୍କୁ ଟିକାକରଣର ବୁଷ୍ଟର ଡୋଜ୍ ଦେବା ଆରମ୍ଭ କରିଦେଇଛନ୍ତି। କ୍ରମାଗତ ପଞ୍ଚମ ଦିନ ପାଇଁ କୋଭିଡ ସଂକ୍ରମଣ ଯୋଗୁଁ ରେକର୍ଡ ସଂଖ୍ୟକ ଲୋକଙ୍କର ମୃତ୍ୟୁ ଘଟିଛି। ଶୁକ୍ରବାର ଦିନ 650ରୁ ଅଧିକ ମୃତ୍ୟୁ ରେକର୍ଡ କରାଯାଇଛି, ଯାହା ମହାମାରୀ ଯୋଗୁଁ ଦୈନିକ ମୃତ୍ୟୁରେ ସର୍ବାଧିକ। ନମ୍ବର 28। ୱିମ୍ବଲଡନ୍ ମିକ୍ସ ଡବଲ୍ସ ଦ୍ୱିତୀୟ ରାଉଣ୍ଡରେ ବୋପନ୍ନା ସାନିଆ। ୱିମ୍ବଲଡନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟର ମିକ୍ସ ଡବଲ୍ସ ବିଭାଗର ଦ୍ୱିତୀୟ ରାଉଣ୍ଡକୁ ପ୍ରବେଶ କରିଛନ୍ତି ଭାରତର ସାନିଆ ମିର୍ଜା ଓ ରୋହନ ବୋପନ୍ନା। ଶୁକ୍ରବାର ଖେଳାଯାଇଥିବା ପ୍ରଥମ ରାଉଣ୍ଡ ମ୍ୟାଚ୍ରେ ସାନିଆ ଓ ବୋପନ୍ନା ଅନ୍ୟତମ ଭାରତୀୟ ରାମକୁମାର ରାମନାଥନ ଓ ଅଙ୍କିତା ରାଇନାକୁ ସିଧାସଳଖ 6-2, 7-5 ସେଟ୍ରେ ପରାସ୍ତ କରିଥିଲେ। ପ୍ରଥମ ସେଟ୍ରେ ସାନିଆ ବୋପନ୍ନା ପ୍ରାଧାନ୍ୟ ବିସ୍ତାର କରି ଖେଳିବା ସହ ସହଜରେ ବିଜୟୀ ହୋଇଥିଲେ। ଦ୍ୱିତୀୟ ସେଟ୍ରେ ରାମନାଥନ ଅଙ୍କିତା କଡ଼ା ମୁକାବିଲା କରିଥିଲେ। ତେବେ ଅଭିଜ୍ଞ ସାନିଆ ବୋପନ୍ନା ଟାଇ ବ୍ରେକର ମାଧ୍ୟମରେ ଦ୍ୱିତୀୟ ସେଟ୍ ଜିତିବାକୁ ସକ୍ଷମ ହୋଇଥିଲେ। ନମ୍ବର 29। ୟୁରୋକପ୍ ଫୁଟବଲ ସେମିଫାଇନାଲରେ ସ୍ପେନ୍ ଇଟାଲୀ ମୁକାବିଲା। ୟୁରୋକପ୍ ଫୁଟବଲ ପ୍ରଥମ ସେମିଫାଇନାଲରେ ଦୁଇ ଶକ୍ତିଶାଳୀ ଟିମ୍ ଇଟାଲୀ ଓ ସ୍ପେନ୍ ମଧ୍ୟରେ ମୁକାବିଲା ହେବ। ଇଟାଲୀ କ୍ରମାଗତ 32 ମ୍ୟାଚ୍ରେ ଅପରାଜୟ ରହିଥିବା ବେଳେ ସ୍ପେନ୍ ମଧ୍ୟ ଲଗାତାର 12ଟି ମ୍ୟାଚ୍ ଜିତି ଭଲ ଫର୍ମରେ ରହିଛି। ଉଭୟ ଟିମ୍ ଚତୁର୍ଥ ଥର ପାଇଁ ଏହି ମୁକାବିଲାରେ ସାମ୍ନାସାମ୍ନି ହେବେ। ଜୁଲାଇ 6ରେ ଲଣ୍ଡନରେ ଏହି ରୋମାଞ୍ଚକର ମୁକାବିଲା ହେବ। ଇଟାଲୀ 2-1ରେ ବିଶ୍ୱର ଏକ ନମ୍ବର ଟିମ୍ ବେଲଜିୟମକୁ ଓ ସ୍ପେନ୍ ପେନାଲ୍ଟି ସୁଟ୍ଆଉଟ୍ରେ ସୁଇଜରଲ୍ୟାଣ୍ଡକୁ ହରାଇ ସେମିରେ ପ୍ରବେଶ କରିଛି। ସ୍ପେନ୍ 1964, 2008 ଓ 2012ରେ ଟାଇଟଲ୍ ହାସଲ କରିଥିବା ବେଳେ ଇଟାଲୀ 1968ରେ ଚାମ୍ପିୟନ ହୋଇଥିଲା। ନମ୍ବର 30। ବିସିସିଆଇର ଘୋଷଣା, ଏଥର ଆୟୋଜିତ ହେବ ସମସ୍ତ ଘରୋଇ ଟୁର୍ଣ୍ଣାମେଣ୍ଟ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ କାଲି ବଡ଼ ଘୋଷଣା କରିଛି। ଏଥର ଚଳିତ ବର୍ଷ ରଣଜୀ ଟ୍ରଫି ସମେତ ଅନ୍ୟ ସମସ୍ତ ଘରୋଇ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ। ଘରୋଇ କ୍ରିକେଟର ଆଗାମୀ ସିଜନ ଅକ୍ଟୋବରରୁ ଆରମ୍ଭ ହେବ। ଗତବର୍ଷ ମହାମାରୀ ଯୋଗୁଁ ସମସ୍ତ ପ୍ରତିଯୋଗିତା ବାତିଲ କରିଦିଆଯାଇଥିଲା। ଏଥର ସିଜନ ଆରମ୍ଭରେ ମହିଳା ଦିନିକିଆ କ୍ରିକେଟ ଖେଳାଯିବ ଏବଂ ଏହାପରେ ସୈୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ। ରଣଜୀ ଟ୍ରଫି 16 ନଭେମ୍ବରରୁ ହେବ। ଆସନ୍ତା ବର୍ଷ 23 ଫେବୃଆରୀରୁ 26 ମାର୍ଚ୍ଚ ପର୍ଯ୍ୟନ୍ତ ବିଜୟ ହଜାରେ ଟ୍ରଫି ଖେଳାଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।